ରିଲ୍ କଲେ ଯାଇପାରନ୍ତି ଜେଲ୍। ଟ୍ରେନ୍ ନିକଟରେ ରିଲ୍ କରୁଥିଲେ ସାବଧାନ। ଭାଣ୍ଡାମି କଲେ ରୁଜୁ ହେବ ମାମଲା। ଅସୁରକ୍ଷିତ ଆଚରଣ ପାଇଁ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଭୋଗିପାରନ୍ତି ଜେଲ୍ ଦଣ୍ଡ। ଖବର ସମ୍ବନ୍ଧରେ ଜାଣିବା ପୂର୍ବରୁ ପ୍ରଥମେ ଏହି ଭାଇରାଲ ହେଉଥିବା ରିଲ୍ ଉପରେ ଟିକେ ନଜର ପକାନ୍ତୁ। ନିଜକୁ ଡେୟାର ଡେଭିଲ୍ ଭାବି ନେଇଥିବା ଏହି ପ୍ରାଣୀ ଚଳନ୍ତା ଟ୍ରେନ୍ରେ ଲଟକି ବାହାଦୁରୀ ଦେଖାଉଛି। ନିଜ ଜୀବନକୁ ତ ଖାତିର ନାହିଁ, ବରଂ ଏଭଳି କାଣ୍ଡ ଭିଆଇ ହଜାର ହଜାର ଯାତ୍ରୀଙ୍କ ଜୀବନ ପ୍ରତି ସଙ୍କଟ ଡାକି ଆଣୁଛି ଏହି ଉଦଣ୍ଡ ମଣିଷ। ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ରେଲୱେ। ଚଳନ୍ତା ଟ୍ରେନ୍ କିମ୍ବା ରେଲୱେ ପ୍ଲାଟଫର୍ମରେ କୌଣସି ପ୍ରକାର ଭାଣ୍ଡାମି ଅବା ଭିଡ଼ିଓ ସୁଟିଂ ନେଇ କଟକଣା ଜାରି କରିଛି ରେଲୱେ। ରେଲୱେ ପ୍ଲାଟଫର୍ମରେ ଏଭଳି ଭାଣ୍ଡାମି କଲେ ଏଣିକି ରୁଜୁ ହେବ ମାମଲା। ଏନେଇ ପୁରା ଦେଶରେ ଗାଇଡ୍ଲାଇନ୍ ଜାରି କରିଛି ଇଣ୍ଡିଆନ୍ ରେଲୱେ। ଅଭିଯୁକ୍ତ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଏହାଛଡ଼ା ଭାରତୀୟ ରେଳର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲେ ତୁରନ୍ତ ହେପାଜତକୁ ଯିବେ ଅଭିଯୁକ୍ତ। ରେଲୱେର ବିନା ପରମିସନରେ ରିଲ୍ ସୁଟିଂ କଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଭାଇରାଲ ହେଉଥିବା ଏହି ଭିଡ଼ିଓ ପରେ ରେଲୱେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। କିଛିଦିନ ତଳେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଚଳନ୍ତା ଟ୍ରେନ୍ ନିକଟରେ ରିଲ୍ କରୁଥିବା ବେଳେ ଜୀବନ ହାରିଥିଲେ ପୁରା ପରିବାର। ଜଣେ 2 ବର୍ଷର ନାବାଳକ ସହ ବାପା ମାଆଙ୍କର ଦର୍ଦ୍ଦନାକ ମୃତ୍ୟୁ ସଭିଙ୍କୁ ସ୍ତବ୍ଧ କରିଥିଲା। ଏବେ ଚଳନ୍ତା ଟ୍ରେନ୍ ଏବଂ ରେଲୱେ ପ୍ଲାଟଫର୍ମରେ ଅସୁରକ୍ଷିତ ଆଚରଣ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଇଣ୍ଡିଆନ୍ ରେଲୱେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।